ଆପଣଙ୍କ ଛୁଆ ମଧ୍ୟ ବାରମ୍ବାର ରାଗିକି ଆପଣଙ୍କୁ ବାଡଉଛି, କାମୁଡୁଛି କିମ୍ବା ଚୁଟି ଟାଣୁଛି କି? ତ ଚାଲୁନ ଡିସ୍କସନ କରିବା ଏଇଟା ସେ କାହିଁକି କରିଥାଏ ଏବଂ ତିନିଟା କୋଉ ଜିନିଷ କଲେ ସେ ଏସବୁ ବିହେଭିୟରକୁ ଷ୍ଟପ୍ କରିବ। ଫାର୍ଷ୍ଟ ସେ କାହିଁକି କରିଥାଏ? ଦେଖନ୍ତୁ, ଛୁଆ ମାନଙ୍କର ଇମ୍ପଲ୍ସ କଣ୍ଟ୍ରୋଲ ଠିକ ସେ ହେଇନଥାଏ। ସେଥିପାଇଁ ଆପଣ ଦେଖିଥିବେ ସେ ଯଦି କୌଣସି ଗୋଟେ ଜିନିଷ ମାଗୁଥିବ କିମ୍ବା ସେଟା ଜିଦି କରୁଥିବ ତ ସେଇଟା ଫିଲଅପ୍ ନ କଲେ ସେ ଏମିତି ବିହେଭିୟର ମାନେ ଏଇଟା କରେ, ମାନେ ବାଡେଇବ କିମ୍ବା କାମୁଡିବ। ସେକେଣ୍ଡ ଜିନିଷ ହେଲା ଛୁଆ ମାନେ ଏକ୍ସପ୍ରେସନ ଠିକ ସେ କରିନଥାନ୍ତି। ମାନେ ତାଙ୍କୁ ଯୋଉ ଜିନିଷ ଦରକାର ଥିବ ସେମାନେ ଏକ୍ସପ୍ରେସ କରିପାରନ୍ତିନି। ଯେମିତି ତାଙ୍କର ଫିଜିକାଲ ନିଡ୍ ହେଲା, ଶୋଇବା ପାଇଁ ନିଦ ଲାଗୁଥିବ, ଭୋକ ଲାଗୁଥିବ, ତ ଏସବୁ ମଧ୍ୟ ଏକ୍ସପ୍ରେସନକୁ ସେମାନେ ଏସବୁ ମାଧ୍ୟମରେ କରିଥାନ୍ତି। ଏବଂ ଥାର୍ଡ ଜିନିଷ ଅବଭ ଷ୍ଟିମୁଲେସନ। ଆପଣ ମାନେ ଦେଖିଥିବେ ଯେତେବେଳେ ଛୁଆ ଗୋଟେ କ୍ରାଉଡେଡ ସ୍ପେସ ଯେମିତି ମଲ୍ କିମ୍ବା ସିନେମା ହଲ୍ ଏସବୁ ଜାଗାକୁ ଯିବ କିମ୍ବା ଟ୍ରାଭେଲ କଲା ସମୟରେ ଏସବୁ ବିହେଭିୟର ସେମାନେ ଅଧିକା ଦେଖିନାହାନ୍ତି, ଚୁଟି ଟାଣିଥାନ୍ତି, କାମୁଡିଥାନ୍ତି। ତ ସେଥିପାଇଁ ଏସବୁ ସମୟରେ ଆପଣ ଧ୍ୟାନ ରଖିବା ଉଚିତ ଏବଂ କୋଉ ତିନିଟା ଜିନିଷ ଆପଣ ଏଇଟା କରିବେ ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ। ଫାର୍ଷ୍ଟ ହେଲା ଆପଣ ଚେଷ୍ଟା କରିବେ ସେଇ ସମୟରେ କାମ୍ ରହିବେ, ଠିକ ଅଛି। ସେକେଣ୍ଡ ଜିନିଷ ହେଲା ଆପଣ ଛୁଆକୁ ଦେଖିକି ସ୍ମାଇଲ କରିବେନି, କାହିଁକି ନା ଯଦି ଆପଣ ସ୍ମାଇଲ କରିବେ ଛୁଆ ଏଟା ଦେଖିକି ଏନକରେଜ ହେଇଥାଏ ଏବଂ ସେଇଟା ଆହୁରି କରିଥାଏ। ଥାର୍ଡ ଜିନିଷ, ଛୁଆ ଯଦି ଆପଣଙ୍କୁ ବାଡଉଛି କିମ୍ବା ଚୁଟି ଟାଣୁଛି ଆପଣ ତାକୁ ରାଗିବେନି, ଗାଳି ଦେବେନି କିମ୍ବା ତାକୁ ବାଡେଇବେନି, କାହିଁକି ନା ଏହା ଦ୍ୱାରା ଏଇଟା ଆହୁରି ବଢିଥାଏ, କମି ନଥାଏ। ଏବଂ ଫୋର୍ଥ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଛୁଆ ଏସବୁ କରୁଛି ଆପଣ ତାର ଫିଜିକାଲ ନିଡ୍ ଉପରେ ଧ୍ୟାନ ଦେବେ। ତାର ପେଟ ଠିକ ସେ ପୁରିଛି ନା ନାହିଁ, ତାର ନିଦ ଠିକ ସେ ହେଇଛି ନା ନାହିଁ, ଏସବୁ ଦେଖିକି ଆପଣ କାମ୍ ଡାଉନ୍ ରହିକି ଛୁଆର ଫିଜିକାଲ ନିଡ୍ ଉପରେ ଧ୍ୟାନ ଦିଅନ୍ତୁ। ଏସବୁ କରିକି ଆପଣ ଏସବୁ ଜିନିଷକୁ ଷ୍ଟପ୍ କରିପାରିବେ। ଠିକ ଅଛି, ନମସ୍କାର।